సంగతి కొంచెం రేటు సార్కి నాకు అది ఆమె హాస్పిటల్ ఆర్టింగ్ కావచ్చు మార్కెటింగ్ హ్యాండ్ కావచ్చు మనీ విడ్రా కరువు మనీ చాలా ଯାଉଛୁ ମାନେ କିସ୍ତ ଗୋଟେ ଘୋଗା ହବ ନା ସମୟ ଏତିକି ସୁନ୍ଦର ଦେଖାଯାଇଥାନ୍ତେ ଦେଖିଲା ବେଳକୁ ବିଲେଇ ଭଡ଼ା ଦେଖାଯାଉଛି ପଇସା ଉଠଉଛନ୍ତି ହେଲେ ସବୁ ପିଲା ଉଠଉନାହାନ୍ତି ନା କ'ଣ କହୁଛି କାହିଁ ସମସ୍ତେ ଉଠଉନ ଆସୁଛ କାହିଁକି ଉଠେଇବାକୁ ଦେଖିଲା ବେଳକୁ ପିଲା ବୋଧେ ଅଧା ମାର୍କେଟିଂ କଟକ ବାପ୍ତିଷ୍ଟ ଚର୍ଚ୍ଚ ଦକ୍ଷ ବଜାର ପାଖରେ ଯେଉଁ ଅଛି ବଡ଼ ତ ଫାଇନାଲି ମଲ୍କୁ ପହଞ୍ଚିଗଲୁ ଆମେ ଗଲା ପରେ ଉପରତଳ ଉପରତଳ ଖାଲି ଦୁଇ ଚାରିଥର ରାଉଣ୍ଡ ମାରିଲୁ ତାପରେ ଗିରି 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 ଗିରିଲୁ ଆଉ କିଛି କିଛି ଧରିକି ଆସିଲୁ ସେଇ କ'ଣ ବାଛୁଛୁ ପରେ ଆମେ ଲାଗିଛୁ ଲାଇନ୍ ମୁଁ କେମିତି ବ୍ଲାକ୍ ବ୍ଲାକ୍ ଗଲେ ସିଆଡ଼େ ଫଟୋ ନା କେଉଁ କେଉଁ ଚୁଚୁ ଆମେ ଯୁଆଡ଼େ ଗଲେ ସିଆଡ଼େ ଫଟୋ ଇଆଡ଼େ ସାଇଡ୍ ସାଇଡ୍ ହେଉଛି ଆଉ ଥରେ କହିଲ କେଉଁଠି କହୁଛି ଜାଣିଛ ନା ଏ ବୁଢ଼ା କହୁଛି ମଲ୍ରେ ଆସିବ ତ ଟଙ୍କା ହିଁ ଟଙ୍କା ଖର୍ଚ୍ଚ ତ ଏଥିପାଇଁ ଏସବୁ ଲଗେଇଦେଇଛି ପଇସା ହିଁ ପଇସା ଆଉ ଏପଟେ ନ ଆଣିଲେ ଜିନିଷ ବେଲୁନା ବାଡ଼ି ଧରିକି ଛିଡ଼ା ହେଇଥିବ ତା ସ୍ତ୍ରୀ ୱା ବାଇକ୍ ୱା ସାଇକେଲ ଭଳିଆ ଘର ଗଲା ବେଳକୁ ଦେଖିପାରିଲେ ଆମେ କ'ଣ ମେଣ୍ଢି ଏ ବି କଟକରେ ଆଉ ଏଇଠି ତ ପାଖରେ ଆମ ହଷ୍ଟେଲ ପହଞ୍ଚିଗଲେଣି ଆଉ ଚାଲ ଯିବା ଛୁଁ ଖାସନ୍ତି ଆଙ୍କ ଭଳିଆ ଖାସନ୍ତି ନା ନା ଚୁଇଁ କିନ୍ତୁ ବକ୍ରି ହାଲାଲ କରାଯିବ ଏମାନେ ଚିଲି ସେଇ ଜେଲ୍ ଖାନାକୁ ହସୁଛ ହସୁଛ ହଁ ମୁଁ ଯାଉଛ ସ୍ୱର୍ଗକୁ ଆମ ଗାଁ ଲୋକମାନେ ଖେଳୁଛନ୍ତି ଏଗୁଡ଼ା ଦେଖେ ଆଉ ଯେ ଆମକୁ ନାନୀ ଯେଉଁ ଦୀପ୍ତି ନାନୀ ଯେଉଁ କରୁନାହାନ୍ତି ଆସନ ୟୋଗା ଗୁଡ଼ା ଦିସ୍ ଦିସ୍ ଆଉ ଏଇଠି ପାଣ୍ଡା ଅଛି ଇ ପାଣ୍ଡା କ'ଣ କରୁଛୁ ଶେଷରେ ପହଞ୍ଚିଲା ଆମର ଭଉଣୀ ବେଟି ବାଜାଅ ବେଟି ପଢ଼ାଅ ବେଟି ସାରେ ଏଣ୍ଟ୍ରି କରୁ ଥମ୍ସନ୍କୁ ହଷ୍ଟେଲ୍ ଆସିଲେ ବୋଲି ବି ପ୍ରୁଫ୍ ଦରକାର ସାଇନ୍ ମରା ଚାଲିଛି ଆମଠୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍